ହ୍ୟାଲୋ, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସଣ୍ଡେ, ଯେହେତୁ ପିଲାମାନଙ୍କୁ ନେଇ ସେମାନଙ୍କର ତ ସବୁବେଳେ ପଢ଼ାପଢ଼ି ରହୁଛି, ମୁଁ ସେମାନଙ୍କୁ ସେଇଥିପାଇଁ ଭିଡ଼ିଓରେ ଆଣୁନି, ସେ ଡିଷ୍ଟର୍ବ ହୋଇଯାଉଛନ୍ତି। ଆଜି ସଣ୍ଡେ ଅଛି, ସେଇଥିପାଇଁ ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସମସ୍ତଙ୍କ ପାଇଁ ଆଣିଛି। ବହୁତ ମାନେ ଏନ୍ଜୟ କରିବେ ସେ ଭିଡ଼ିଓ ଦେଖି। ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ, ଦୁଇ ଭଉଣୀଙ୍କ ଭିତରେ, ଲୋନି ମାମୁନି ଦୁଇ ଜଣଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜ ହେବ। ସେଇ ଚ୍ୟାଲେଞ୍ଜରେ ଯିଏ ଜିତିବ ସେମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି। ଦେଖନ୍ତୁ ଆଗକୁ, ସେ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ସେମାନଙ୍କ ସହିତ। ଲୋନି ମାମୁନି ବର୍ତ୍ତମାନ ଦୁଇ ଜଣ କିଛି କହିବେ, ସେ କ'ଣ ଖାଇବେ, କି ଚ୍ୟାଲେଞ୍ଜ ହେବ ସେ କହିବେ, ଆପଣ ଶୁଣିବେ। ମେଗିର ଗୋଟେ ଚ୍ୟାଲେଞ୍ଜ ସେମାନେ କରିବେ। ଏଇଟା ଟାଇମିଂ ଚାଲିଛି, କିଏ କେତେ ଟାଇମ୍ରେ ଫିନିଶ୍ କରିପାରିବେ ମୁଁ ଜାଣିଛି। ଲୋନି ହେଉଛି ଟିକେ ମାନେ ଛୋଟ ଅଛି, ମାମୁନି ଟିକେ ବଡ଼ ଅଛି। ମାମୁନି ଟିକେ ଧୀରେ ଧୀରେ ଖାଇବ, ଆଡ଼ଜଷ୍ଟ କରିବ ଟିକେ। ଯିଏ ଯେଉଁମାନେ ଜିତିବେ ସେମାନଙ୍କ ପାଇଁ ଦେଖନ୍ତୁ, ଏଇଟା ଅଛି, ଡାର୍କ ଫାଣ୍ଟା ଅଛି, ଏଇଟା ଗିଫ୍ଟ ଦିଆହେବ ତାଙ୍କୁ। ଏଇଟା ଟାଇମିଂ ବର୍ତ୍ତମାନ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଷ୍ଟାର୍ଟ କର, ଏବେ ଷ୍ଟାର୍ଟ ହେଲା। ଏଇଟା ଭେଜ୍ର ଅଟା ନୁଡ଼ୁଲ୍ସଟା, କିଛି ବି ପକେଇନି। ଲୋନିର ପିଆଜ ପଡ଼ିଲେ, ଟମାଟୋ ପଡ଼ିଲେ ସେ ଖାଇବନି, ସବୁ କାଢ଼ିଦେବ। ସେଥିପାଇଁ ଖାଲି ମସଲା ଦେଇକି ବନେଇଛି। ଲୋନିର ପୁରା ଫେଭରାଇଟ୍ ଏଇଟା ନୁହେଁ। ଦେଖନ୍ତୁ ଲୋନି ସବୁଠୁ ଭଲ ଖାଉଛି। ସେ ଚାମଚରେ ଖାଇପାରୁନି ତ ହାତରେ ଖାଇଦେବ। ଗୋଟେ ମିନିଟ 18 ସେକେଣ୍ଡ ହେଇଗଲାଣି, 20 ସେକେଣ୍ଡ ଦେଖାଉଥିବ ବୋଧେ। ଏଇଟା ଦେଖନ୍ତୁ, ଏଇଟା ହିଁ ମୁଁ ବନେଇଛି ଭେଜ୍ର ଅଟା ନୁଡ଼ୁଲ୍ସଟା, ଏଇଟା ମ୍ୟାଗିର। ଏମିତି ଦିନେ ବନେଇବେ, ସଣ୍ଡେ ଏନ୍ଜୟ କରିବେ। ଲୋନି ପୁରା ବ୍ୟସ୍ତ ହେଇଯାଉଛି, କେମିତି କ'ଣ ଖାଇବ, ଖାଇକି ସେ ଡାର୍କ ଫାଣ୍ଟା ସେଟା ନେବ, ସେଥିପାଇଁ ସେ ପୁରା ବ୍ୟସ୍ତ ହେଇ ଦୁଇଟା ନେବ ବୋଲି ଫଟାଫଟ ଖାଇବ।
ପାଞ୍ଚ ମିନିଟରେ ଶେଷ ଦୁଇ ଜଣଙ୍କର ନା ତାହେଲେ କାହାକୁ ଆମେ ଫାଷ୍ଟ କରିବା କାହାକୁ ସେକେଣ୍ଡ କିଏ ଫାଷ୍ଟ ହବ ଆପଣମାନେ କହିବେ ହାତ ଧୋଇବା ଆପଣମାନେ କହିବେ କାହାକୁ ଫାଷ୍ଟ କରିବା କାହାକୁ ସେକେଣ୍ଡ କରିବା ମୁଁ ଭାବୁଛି ଦୁଇ ଜଣଙ୍କୁ ମାନେ ଫାଷ୍ଟ କରିବା ପାଇଁ କାରଣ ଇଏ ବି ସବୁ ଖାଇଛି ଲୋନି ବି ସାନ ଇଏ ବି ବହୁତ ଶୀଘ୍ର ପଟାପଟ ଖାଇଛି ମାମୁନି ବି ସବୁ ଖାଇଛି ମାମୁନି ଆହୁରି ଶୀଘ୍ର ଖାଇଥାଏ ତ ମୁଁ ତାକୁ କହିଥିଲି ଟିକେ ଧୀରେ ଧୀରେ ଖାଇବୁ ସେଥିପାଇଁ ସେ ଧୀରେ ଧୀରେ ଟିକେ ଖାଇଲା ଆଉ ମୁଁ ଭାବୁଛି ଦୁଇ ଜଣ ହିଁ ପ୍ରାଇଜ୍ ପାଇବେ କାରଣ ବହୁତ ଶୀଘ୍ର ଶୀଘ୍ର ଖାଇଛନ୍ତି ଏଇଟା ନିଅନ୍ତୁ ଏଇଟା ତାଙ୍କୁ ଗିଫ୍ଟ ପାଇବେ କେମିତି ଲାଗିଲା କୁହ ଯଦି ଆମମାନଙ୍କ ଭିଡିଓ ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଭିଡିଓଟିକୁ ଲାଇକ୍ କରିବେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନହେଲେ ସବସ୍କ୍ରାଇବ୍ ହେବନି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ